ହାଇ ହ୍ୟାଲୋ ନମସ୍କାର, ମୁଁ ଜସନ୍ତ ଆପଣଙ୍କୁ ସ୍ୱାଗତ କରୁଛି ବିଜ୍ଞାନ ଚ୍ୟାନେଲକୁ। ତ ପୁଣି ଗୋଟେ ସୁନ୍ଦର ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣଙ୍କୁ ୱେଲକମ୍ କରୁଛି। ଆଉ ହଁ, ଆଜି ଆମେ ଏଇ ଭିଡ଼ିଓରେ କ'ଣ ଦେଖିବାକୁ ଯାଉଛୁ, ଯେଉଁଟାକି ଆମର ଏମ୍ସର ଆମର ଆଡମିଟ୍ କାର୍ଡ଼ ପଳେଇ ଆସିଛି। ତ ଆପଣମାନେ କେମିତି ଦେଖିବେ, କେମିତି ଡାଉନଲୋଡ଼ କରିବେ। ଆଉ ହଁ, ଯେଉଁ ପିଲାମାନେ ଡାଉନଲୋଡ଼ କରିପାରୁନାହାନ୍ତି, ସର୍ଭର ଏରର୍ ବା ପ୍ରୋବ୍ଲେମ୍ ଦେଖାଉଛି, ତାଙ୍କର ବ୍ଲାଙ୍କ ଆସୁଛି, ତ ସେମାନେ କ'ଣ କରିବେ। ତ ଫାର୍ଷ୍ଟ ଆପଣ ଆପଣଙ୍କ କ୍ରୋମ୍ ବ୍ରାଉଜର୍ରେ ଯାଇକରି ଆମର ଏମ୍ସ ଏକ୍ଜାମ୍ ଡଟ୍ ଏସ୍ସି ଡଟ୍ ଇନ୍, ଠିକ୍ ଅଛି, ତାକୁ ସର୍ଚ୍ଚ କରିବେ। ଦେନ୍ ସର୍ଚ୍ଚ କଲା ପରେ ଦେଖନ୍ତୁ ଆପଣଙ୍କର ଯେଉଁ ଆମର ଏମ୍ସର ଓରିଜିନାଲ୍ ପେଜ୍ଟି ଆପଣଙ୍କ କତିକି ପଳେଇ ଆସିବ। ଦେନ୍ ଆପଣ ଦେଖନ୍ତୁ ତଳକୁ ସ୍କ୍ରୋଲ୍ କରି ଟିକେ ରିକ୍ରୁଟମେଣ୍ଟ ଦେଇଛି, ଦେଖନ୍ତୁ। ତ ଏଇଠି ରିକ୍ରୁଟମେଣ୍ଟ ଉପରେ ଆପଣ କ୍ଲିକ୍ କରିବେ, ଠିକ୍ ଅଛି। ତ ରିକ୍ରୁଟମେଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଯେଉଁ ଆମର ଅଛି ସବୁ କୋର୍ସର, ତ ସେ କୋର୍ସର ଆପଣଙ୍କୁ ପଳେଇ ଆସିବ। ଆପଣଙ୍କୁ କୋଉଠି କ୍ଲିକ୍ କରିବାର ଅଛି, ଦ୍ୟାଟ୍ ଇଜ୍ ନର୍ସିଂ ଅଫିସର, ଠିକ୍ ଅଛି। ତ ନର୍ସିଂ ଅଫିସର ଉପରେ କ୍ଲିକ୍ କରିବାର ଅଛି। ଦେଖନ୍ତୁ ନର୍ସିଂ ଅଫିସର ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ ଏଇ ଯେଉଁ ଇଣ୍ଟରଫେସ୍ଟି ଖୋଲିବ, ଆପଣଙ୍କୁ ଫାର୍ଷ୍ଟ ଦେଖନ୍ତୁ ଅଛି କ'ଣ ନା, ନର୍ସିଂ ଅଫିସର ରିକ୍ରୁଟମେଣ୍ଟ କମନ୍ ଏଲିଜିବିଲିଟି ଟେଷ୍ଟ ନର୍ସେଟ୍ 2022, ଠିକ୍ ଅଛି। ତ ଆରି ଉପରେ ଆପଣମାନେ କ୍ଲିକ୍ କରିବେ, ଦେଖନ୍ତୁ କ୍ଲିକ୍ କରିକି ଦେଖେଇ ଦେଉଛି। ତ କ୍ଲିକ୍ କଲା ପରେ ଦେଖନ୍ତୁ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ଟି ଖୋଲିଯିବ, ଯେଉଁଥିରେ କି ଦେଖନ୍ତୁ ଆପଣଙ୍କୁ ଆପ୍ଲିକାଣ୍ଟ ଲଗ୍ଇନ୍ ଏଇ ଯେଉଁ ରାଇଟ୍ ସାଇଡ଼୍ରେ ଦେଇଛି, ଆପଣଙ୍କୁ ସେଠି କ୍ଲିକ୍ କରିବାର ଅଛି। ତ ଯେଉଁଠିକି ଆପଣମାନେ କ୍ୟାଣ୍ଡିଡେଟ୍ ଆପଣଙ୍କର ଆଇଡି ଯେଉଁ ଥିବ ଆପଣଙ୍କର ସେଇଟା ଦେବେ। ଦେନ୍ ଆପଣଙ୍କର ପାସୱାର୍ଡ଼ ଦେବେ, ଆଉ ଯଦି ମନେ ନାହିଁ ଆପଣଙ୍କର ଏଠି ତଳେ ଦେଇଦେଇଛି ଫର୍ଗେଟ୍ ପାସୱାର୍ଡ଼, ଦେନ୍ ଆପଣ ସେଠି ଫର୍ଗେଟ୍ ପାସୱାର୍ଡ଼ କରିପାରିବେ। ଦେନ୍ ଏଣ୍ଟର୍ କାପ୍ଚା, ଯେଉଁ ଆମର ଏଇ ଯେଉଁ କାପ୍ଚାଟା ଦେଇଛି, ଆପଣମାନେ ସେ କାପ୍ଚାଟାକୁ ଫିଲଅପ୍ କରିବେ। ତ ଫିଲଅପ୍ କରିକି ଆପଣମାନେ କ'ଣ କରିବେ, ଦେଖନ୍ତୁ ଏଠି ଲଗ୍ଇନ୍ ଦେଇଛି, ତ ଫିଲଅପ୍ କରିକି ଲଗ୍ଇନ୍ ମାରିଲେ ଦେନ୍ ଆପଣଙ୍କର ଯେଉଁ ଆମର ଆପଣଙ୍କ ଯେଉଁ ପେଜ୍ଟି ଅଛି ସେ ପେଜ୍ଟି ଆପଣଙ୍କ ପାଇଁ ଖୋଲିଯିବ। ତ ଏଥିରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ପ୍ରୋଫାଇଲ୍ ପେଜ୍ଟି ଅଛି, ଆପଣଙ୍କର ସେ ପ୍ରୋଫାଇଲ୍ ପେଜ୍ଟି ଖୋଲିଯିବ, ଯେଉଁଥିରେ କି ଦେଖନ୍ତୁ ଆମର ଗୋଟେ ସେକ୍ସନ୍ ଅଛି କ'ଣ, ଦ୍ୟାଟ୍ ଇଜ୍ ଆଡମିଟ୍ କାର୍ଡ଼, ଠିକ୍ ଅଛି। ତ ଦେଖନ୍ତୁ ଆଡମିଟ୍ କାର୍ଡ଼ ଉପରେ କ୍ଲିକ୍ କଲା ପରେ ଆପଣ ଆଡମିଟ୍ କାର୍ଡ଼କୁ ଡାଉନଲୋଡ଼ କରିପାରିବେ, ଠିକ୍ ଅଛି। ଯେଉଁମାନଙ୍କର ଏଠି ଡାଉନଲୋଡ଼ ହେଉନାହିଁ ସେମାନେ କ'ଣ କରିବେ, ସେମାନେ କିଛି ଟାଇମ୍ ପରେ ଚେକ୍ କରନ୍ତୁ, କାରଣ ଯେହେତୁ ବହୁତ ପିଲା ଏଇ ସର୍ଭରରେ ଆସୁଥିବେ ବା ଏଇଠି ଡାଉନଲୋଡ଼ କରିବା ପାଇଁ ଆସୁଥିବେ, ତ ସେଥିପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ଆଡମିଟ୍ କାର୍ଡ଼ ଦେଖାଉଛି କିନ୍ତୁ ତା ଦେହରେ ସେଣ୍ଟର ଶୋ କରୁନି କି ନାଁ ଶୋ କରୁନି, ଏମିତି ଦେଖାଉଛି। ବହୁତ ପିଲାମାନେ ବି ମେସେଜ୍ କରୁଥିଲେ, କମେଣ୍ଟ କରୁଥିଲେ, ତ ଜମା ବି ଟେନସନ୍ ହୁଅନି, ଆପଣଙ୍କୁ କାଲି ସୁଦ୍ଧା ବା ପରଦିନ ସୁଦ୍ଧା ଆପଣଙ୍କର ନିଶ୍ଚିନ୍ତ ଆଡମିଟ୍ କାର୍ଡ଼ ପଳେଇ ଆସିବ, ଠିକ୍ ଅଛି। ତ ଜମା ବି ବ୍ୟସ୍ତ ହେବାନି, ଯାହାର ଆସୁଛି ସେମାନେ ଡାଉନଲୋଡ଼ କରିନିଅନ୍ତୁ, ନହେଲେ ଯାହାର ନାଁ ଆସୁଛି ଦେନ୍ ସେମାନେ ୱେଟ୍ କରନ୍ତୁ, ପରେ କିଛି ଟାଇମ୍ ପରେ ଦେଖନ୍ତୁ ଆପଣଙ୍କୁ ନିଶ୍ଚିନ୍ତ ଏଠି ଆଡମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ତ ଠିକ୍ ଅଛି, ଆଜି ପାଇଁ ଭିଡ଼ିଓଟି ଏତିକି ଥିଲା। ତ ଜଲ୍ଦି ଜଲ୍ଦି ଯାଇକରି ଆଡମିଟ୍ କାର୍ଡ଼ ଡାଉନଲୋଡ଼ କରିଦିଅନ୍ତୁ, ଆଉ ଏକ୍ଜାମ୍ ପାଇଁ ସେମିତି ଆପଣଙ୍କର ପାଠପଢ଼ା ଜାରି ରଖନ୍ତୁ। ତ ଠିକ୍ ଅଛି, ତ ଆପଣଙ୍କୁ ଅଲ୍ ଦି ବେଷ୍ଟ ଏକ୍ଜାମ୍ ପାଇଁ। ତ ଠିକ୍ ଅଛି, ଆଜି ପାଇଁ ଭିଡ଼ିଓଟି ଏତିକି ଅପଡେଟ୍। ନେକ୍ସଟ ଦେଖା ହେବ ଆଗାମୀ ଏମିତି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି ଯାଇକି ଜଲ୍ଦି ଜଲ୍ଦି ସେୟାର କରନ୍ତୁ, ଆଉ ବେଲ୍ ଆଇକନ୍କୁ ଅଲ୍ ରଖନ୍ତୁ, ଏଇଭଳି ଭାବେ ଇଣ୍ଟରେଷ୍ଟିଂ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ। ତ ଠିକ୍ ଅଛି, ଆଜି ପାଇଁ ଏତିକି, ରହିଲି, ଜୟ ଜଗନ୍ନାଥ।